ବଡ଼ ଖବର, ଏହି ଦିନ ମିଳିବ କାଳିଆ ଟଙ୍କା। 44 ଲକ୍ଷ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ତ ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇ ପାଇବାକୁ ଯାଉଛନ୍ତି ଲାଭ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ବହୁତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ଦେଇପାରିବେ। ମିଳିଥିବା ସୂଚନା ଅନୁସାରେ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ ଟଙ୍କା, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା କାଳିଆ ଟଙ୍କା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହାରେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 60,029 କୋଟି ଟଙ୍କା। କେବଳ ଏତିକି ନୁହେଁ, କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରଙ୍କୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ପୂର୍ବରୁ ନୂଆଖାଇରେ ବଡ଼ ଉପହାର ଦେଇଥିଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଥିଲେ। ନୂଆଖାଇ ଉପଲକ୍ଷେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାରେ ପରବର୍ତ୍ତୀ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଦେଇଥିଲେ ରାଜ୍ୟ ସରକାର। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହୋଇଥିଲା 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା 2000 କାଳିଆ ଟଙ୍କା। ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା ଏହି ସହାୟତା ରାଶି। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଥିଲେ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନା ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଆର୍ଥିକ ସହାୟତା ପ୍ରଦାନ କରିଥାଏ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।